ଭୁବନେଶ୍ୱରସ୍ଥିତ ନ୍ୟୁ ଏଲ୍ଆଇସି କଲୋନୀଠାରେ ଥିବା କମଳା ମଣ୍ଡପ ପ୍ରାଙ୍ଗଣର ସ୍ୱୟଂସହାୟକ ଶ୍ରୀ ମହିଳା ସମବାୟ ସମିତି ପକ୍ଷରୁ ଏକ ଆନ୍ତର୍ଜାତିକ ମହିଳା ଦିବସ ପାଇଁ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଛି। ଏହି ଆଲୋଚନା ସଭାରେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଓ ସଭାପତିତ୍ୱ କରିଥିବା ବେଳେ ଉକ୍ତ ମହିଳା ସମବାୟ ସମିତିର ସମ୍ପାଦିକା ଶ୍ରୀମତୀ ପୂର୍ଣ୍ଣିମା ସିଂ, ଏହି ମହିଳା ସମବାୟ ସମିତିର ସିଓ ଶ୍ରୀମତୀ ନୟନା ମହାନ୍ତି ଉଦ୍ଘାଟକ ଭାବରେ ଯୋଗ ଦେଇଥିବା ସମୟରେ କେ ଅପରେଟିଭ ସୋସାଇଟିର ଅତିରିକ୍ତ ରେଜିଷ୍ଟର ଶ୍ରୀମତୀ ପ୍ରତିଭା ଦାସ, କଟକ ଡିଆର୍ଡିଓର ସହସମ୍ପାଦିକା ଶ୍ରୀମତୀ ସୁମିତ୍ରା ଦାସଙ୍କ ଏବଂ ଲେଖିକା ଅଧ୍ୟାପିକା ଶ୍ରୀମତୀ ମୀରା ବେହୁରିଆ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ସମୟରେ ଏହି ଅନୁଷ୍ଠାନର ସହସମ୍ପାଦିକା ଶ୍ରୀମତୀ ଛରାଶ୍ରୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ ଏହି ଆଲୋଚନା ସଭାର ସମସ୍ତ ପ୍ରକାର ସହଯୋଗ କରିଥିଲେ। ତ ମୋର କହିବାର ଅଭିପ୍ରାୟ ହେଉଛି, ଆଜି ଆମ ସମୁଦାୟ ମଣିଷମାନଙ୍କର ବା ସମୁଦାୟ ଜନସଂଖ୍ୟାର ପ୍ରାୟ ଅର୍ଦ୍ଧାଧିକ ହେଉଛନ୍ତି ମହିଳା ସମାଜ। ତ ଗୋଟେ ଜାତି ଯାହା ଗାନ୍ଧିଜୀ, ଜାତିର ପିତା ଗାନ୍ଧିଜୀ କହୁଥିଲେ, ମହାତ୍ମା ଗାନ୍ଧୀ ଯାହାକୁ ଆମେ ଜାତିର ପିତା ବୋଲି ସମ୍ମାନ ଦେଉ, ସେ କହୁଥିଲେ ଗୋଟେ ଜାତିର ଅର୍ଦ୍ଧେକ ହେଉଛନ୍ତି ମହିଳା ସମାଜ। ଯଦି ସେ ଜାତିକୁ ଆମେ ଉପେକ୍ଷା କରୁ ବା ସେମାନଙ୍କୁ ଯଦି ବିକାଶ କ୍ଷେତ୍ରରେ ସାମିଲ ନ କରୁ, ରାଜନୈତିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ସାଂସ୍କୃତିକ କ୍ଷେତ୍ରରେ ହେଉ, ଅର୍ଥନୈତିକ ସ୍ତରରେ ହେଉ, ଯଦି ସେମାନେ ସାମିଲ ନ ହୁଅନ୍ତି ତେବେ ଗୋଟେ ଜାତି ଖଞ୍ଜ ବୋଲି କୁହାଯିବ। କାରଣ ଗୋଟେ ଜାତି ଗୋଟେ ଗୋଡ଼ରେ ଛିଡ଼ା ହୋଇଛି। ଆଜି ଆପଣ ଦେଖନ୍ତୁ, ଯଦି ଆମେ ଋଷଙ୍କୁ ନେବା, ଦାର୍ଶନିକ ଋଷ ଥରେ କହୁଥିଲେ ଯେ ଆଜିର ଯଦି ମଣିଷମାନଙ୍କର ଯଦି ସ୍ୱାଭିମାନ ନଥିବ, ମୂଲ୍ୟବୋଧ ନଥିବ ମଣିଷର, ବା ଯେଉଁ ଯାହାକୁ ମଣିଷ ସ୍ୱାଭିମାନକୁ ଯାଇ ନେଇ ମଣିଷ ବଞ୍ଚେ, ଯଦି ସେତକ ଟିକକ ମଣିଷ ହରେଇ ବସେ, ତାହେଲେ ଆମେ ତାକୁ ମଣିଷ ପଦବାଚ୍ୟରେ ନେବା ନାହିଁ। ମୁଁ ଆଜିର ମହିଳାମାନଙ୍କୁ ମଧ୍ୟ ଏହି ପରିପ୍ରେକ୍ଷୀରେ ପଚାରିବାକୁ ଚାହେଁ ଯେ ଆମର ସେହି ମୂଲ୍ୟବୋଧ ବା ସେହି ସ୍ୱାଭିମାନ ଆଜିର ମହିଳାର ଅଛି ତ? ଗୋଟିଏ ଦୃଷ୍ଟିରେ ଦେଖନ୍ତୁ, ନାରୀ ଆଜି କୌଣସି କ୍ଷେତ୍ରରେ ପଛରେ ପଡ଼ିନାହିଁ। ଆପଣ ରାଜନୈତିକ କ୍ଷେତ୍ର ଦେଖନ୍ତୁ, ସାମାଜିକ କ୍ଷେତ୍ର ଦେଖନ୍ତୁ, ତା'ର ଆର୍ଥିକ ସ୍ଥିତି ମଧ୍ୟ ବହୁତ ସ୍ୱଚ୍ଛଳ ହୋଇଛି, ଯାହା ଶକ୍ତି ମିଶନ ରୂପେ କାର୍ଯ୍ୟ କରୁଛି। ଅର୍ଥାଧିକ ମହିଳା ଭୋଟର ହେଉଛନ୍ତି ଆମର ମହିଳାମାନେ, ତ ସେମାନେ ଆଜି ବହୁତ ଆଗକୁ ଯାଇଛନ୍ତି, ଅର୍ଥନୈତିକ ସ୍ତରରେ ବହୁତ ପ୍ରଗତି କରିଛନ୍ତି। ଗୋଟିଏ ମନରେ କ୍ଷୋଭ ଆସେ, ପ୍ରକୃତରେ ମହିଳା ଉନ୍ନତି କରିଛି କି? ଯେଉଁ ନୈତିକତାର ସ୍ଖଳନ ଘଟିଛି ମହିଳା ଜାତିର, ଆମେ ଭାବୁଥିବୁ ତାକୁ ଶିକ୍ଷା ଦେଲେ ସେ ବହୁତ ଆଗକୁ ଯିବ ସମାଜ। ଆନ୍ତର୍ଜାତିକ ମହିଳା ଦିବସକୁ ଆମେ ସାଧାରଣତଃ ଭାବରେ ମାର୍ଚ୍ଚ 8 ପାଳନ କରିଥାଉ, କିନ୍ତୁ ଏଇଟା ହୋଲି ପାଇଁ ଅବଶ୍ୟ ପାଳନ କରାଯାଇନଥିଲା। ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ମହିଳା ଦିବସ ସପ୍ତାହକୁ ପାଳନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ସେ ଭିତରୁ ଆମେ ଆଜି 16 ତାରିଖ ଦିନ ପାଳନ କରିବା ପାଇଁ ଆମେ ଏଠି ଡିସାଇଡ଼ କରୁଛୁ। ତ ଆମେ ଆଜି ପାଳନ କରୁଛୁ ମହିଳା ଦିବସଟା ଆମେ ସ୍ୱୟଂସେବୀ ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ଶୁଣନ୍ତୁ, ସ୍ୱୟଂସେବୀ ମହିଳା ସମବାୟ କହିଲେ ଏକ କୋଅପରେଟିଭ ସଂସ୍ଥା, ଏଠି ଏଇଟା ପିଓରଲି ଆମେ କହିବା ଏଇଟା ମହିଳାମାନଙ୍କ ସଂସ୍ଥା, ମହିଳା ସଶକ୍ତିକରଣ। ମହିଳାମାନଙ୍କୁ ଆମେ ପଇସା ଯୋଗାଇ ଦେଉଛୁ ଲୋନ୍ ମାଧ୍ୟମରେ, ସେମାନେ ନେଇକି ସ୍ୱଳ୍ପ ବ୍ୟବସାୟ କରୁଛନ୍ତି, ସ୍ୱାବଲମ୍ବୀ ହୋଇଛନ୍ତି, ନିଜ ରୋଜଗାର କରିପାରୁଛନ୍ତି, ନିଜ ପରିବାର ଚଳାଇ ପାରୁଛନ୍ତି, ଆଜି କ୍ଷୁଦ୍ର ବ୍ୟବସାୟ ମଧ୍ୟ କରିପାରୁଛନ୍ତି। ମହିଳା ଆଜି ସଶକ୍ତ ହୋଇଛି, ମହିଳା ସ୍ୱାବଲମ୍ବୀ ହୋଇଛି, ଦରକାର ପଡ଼ିଲେ ନିଜେ ମଧ୍ୟ ଅନ୍ୟକୁ ସାହାଯ୍ୟ କରିପାରୁଛି, କାହା ପାଖରୁ ଯାଇ ଧାର ଆଣୁନି କି କାହା ଆଗରେ କାହା ଘର ଆଗରେ ଗୋଡ଼ ଭାଙ୍ଗି ଠିଆ ହୋଇପାରୁନି। ତ ଆମେ ସ୍ୱୟଂସେବୀ ମହିଳା ସମବାୟ ତରଫରୁ ଏଇଟା ଏକ ମାନେ ବହୁତ ବଡ଼ ପ୍ରଚେଷ୍ଟା ଆମର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। କଟକ ସହରରୁ ଦାମ ଭିଡ଼ିଓ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଶା।